ପୁରୁଣା ଦିନରେ ଗୋଟିଏ ଜଙ୍ଗଲରେ ଗୋଟେ ଖୁବ୍ ଭୋକ ଲାଗିଥିବା ଶିଆଳ ଖାଦ୍ୟ ଖୋଜୁଥିଲା। ହଠାତ୍ ସେ ଦୂରରୁ ଏକ ଧୁମ୍ ଧୁମ୍ ଶବ୍ଦ ଶୁଣିଲା। ଭୟରେ ସେ ଭାବିଲା, ନିଶ୍ଚୟ କୌଣସି ବଡ଼ ପଶୁ ଏଠାରେ ଅଛି। ତଥାପି ଭୟକୁ ଜିତି ସେ ଧୀରେ ଧୀରେ ଶବ୍ଦର ଦିଗକୁ ଗଲା। ସେଠାରେ ଯାଇ ଦେଖିଲା ଯେ ଏକ ବଡ଼ ଢୋଲ ଗଛ ତଳେ ପଡ଼ିଥିଲା। ଗଛର ଶାଖା ପବନରେ ଢୋଲକୁ ମାରୁଥିଲା, ତାହାରୁ ସେଇ ଶବ୍ଦ ହେଉଥିଲା। ଶିଆଳ ବହୁତ ଖୁସି ହେଲା। ସେ ଢୋଲକୁ ଖୋଲିଲା ଓ ଭିତରେ ଭାତ ଓ ନାନା ପିଠା ପାଇଲା। ସେ ପେଟ ଭରି ଖାଇଲା ଓ ଖୁସିରେ ଚାଲିଗଲା। ପୁରୁଣା ଦିନରେ ଗୋଟିଏ ଜଙ୍ଗଲରେ ଗୋଟେ ଖୁବ୍ ଭୋକ ଲାଗିଥିବା ଶିଆଳ ଖାଦ୍ୟ ଖୋଜୁଥିଲା। ହଠାତ୍ ସେ ଦୂରରୁ ଏକ ଧୁମ୍ ଧୁମ୍ ଶବ୍ଦ ଶୁଣିଲା। ଭୟରେ ସେ ଭାବିଲା, ନିଶ୍ଚୟ କୌଣସି ବଡ଼ ପଶୁ ଏଠାରେ ଅଛି। ତଥାପି ଭୟକୁ ଜିତି ସେ ଧୀରେ ଧୀରେ ଶବ୍ଦର ଦିଗକୁ ଗଲା। ସେଠାରେ ଯାଇ ଦେଖିଲା ଯେ ଏକ ବଡ଼ ଢୋଲ ଗଛ ତଳେ ପଡ଼ିଥିଲା। ଗଛର ଶାଖା ପବନରେ ଢୋଲକୁ ମାରୁଥିଲା, ତାହାରୁ ସେଇ ଶବ୍ଦ ହେଉଥିଲା। ଶିଆଳ ବହୁତ ଖୁସି ହେଲା। ସେ ଢୋଲକୁ ଖୋଲିଲା ଓ ଭିତରେ ଭାତ ଓ ନାନା ପିଠା ପାଇଲା। ସେ ପେଟ ଭରି ଖାଇଲା ଓ ଖୁସିରେ ଚାଲିଗଲା।